ଭିଡିଓ କନଫରେନ୍ସି ମାଧ୍ୟମରେ 3 ଜୁଲାଇ 2024ରେ ଡିଇଓ କମ୍ ଡିପିସି ସହିତ ଅନୁଷ୍ଠିତ ମିଟିଂର ଅଗ୍ରଗତି ପ୍ରକ୍ରିୟା ଉପରୋକ୍ତ ବିଷୟ ଉପରେ ଏକ ରେଫରେନ୍ସକୁ ଆମନ୍ତ୍ରଣ କରିବା ବେଳେ ମୁଁ ତୁମର ସୂଚନା ତଥା ଅନାବଶ୍ୟକ କାର୍ଯ୍ୟ ପାଇଁ ଭିଡିଓ କନଫରେନ୍ସି ମାଧ୍ୟମରେ 3 ଜୁଲାଇ 2024ରେ ଡିଇଓ କମ ଡିପିସି ସହିତ ଅନୁଷ୍ଠିତ ମିଟିଂ ପ୍ରକ୍ରିୟା ସହିତ ଆବଦ୍ଧ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଡିଇ ଡିଇଓ ଗୁଡ଼ିକ 7 ଦିନ ମଧ୍ୟରେ ଭି ଏ ଗ୍ରେଡେସନ ତାଲିକା ପଠାଇବେ। ସମସ୍ୟା ଥିବା ଜିଲ୍ଲାଗୁଡ଼ିକ ସମାନ ସମାଧାନ ପାଇଁ ଡିଇ ସହିତ ଆଲୋଚନା କରିବେ। ଥରେ ଭି ଏ ଗ୍ରେଡେସନ ତାଲିକା ଦାଖଲ ହେବା ପରେ ଜିଲ୍ଲାଗୁଡ଼ିକ ଭି ବି ତାଲିକା ସବମିଟ ପ୍ରସ୍ତୁତ କରିବାକୁ ଧ୍ୟାନ ଦେବେ। ନୟାଗଡ଼ ଦ୍ୱାରା ଦାଖଲ ହୋଇଥିବା ଭି ବି ତାଲିକା ଓ ଇ ଇ ନିୟମ ଅନୁଯାୟୀ ନୁହେଁ। ଏହି ତାଲିକା ପୁନଃ ଦାଖଲ କରିବାକୁ ଡିଇଓ ନୟାଗଡ଼କୁ ନିର୍ଦ୍ଦେଶ ଦିଆଯାଇଥିଲା। ଭର୍ଚୁଆଲ ମୋଡ ମାଧ୍ୟମରେ ୟୁଏଲଏଲଏସ୍ ଆଭେଣ୍ଟେସନ ପରିଚାଳିତ ହେବ ଏବଂ ୟୁଏଲଏଲଏସ୍ ପ୍ରୟୋଗରେ ସର୍ଭେ ଡାଟା ଅପଡେଟ୍ ହେବା ଜରୁରୀ।